ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ 22/7/2026 ବୁଧବାର, ଆସନ୍ତାକାଲି ପାଇଁ ପାଠ୍ୟ ଟୀକା ଜାଣିବା। ଏଥିରେ ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ନିମନ୍ତେ ବହୁ ଶ୍ରେଣୀ ପାଠ୍ୟକ୍ରମ ରହିଅଛି। ତ ଆପଣମାନେ ଯଦି ଲେଖିବାକୁ ଦେଖିବାକୁ ଚାହାନ୍ତି, ତ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଚତୁର୍ଥ ଶ୍ରେଣୀ ଗଣିତ ରହିଛି ପ୍ରଥମ ପିରିୟଡ଼ 5 ବାଇ 10, ଯେଉଁଥିରେ ଧାରଣା ଦକ୍ଷତା ସାମୂହିକରଣ ରହିଛି। ପ୍ରତ୍ୟାଶିତ ଫଳାଫଳ ସଂଖ୍ୟା ଗଠନ। ଦେଖନ୍ତୁ, ଅଧିତିରେ କ'ଣ ରହିଛି? ଯେଉଁଥିରେ ଅଧିତିରେ ରହିଛି, ଦେଖନ୍ତୁ, ଜିକେ ବ୍ଲକ ନେଇ ଆପଣମାନେ ହଳଦିଆ ଓ ନୀଳ ଗେଟି, ସେଥିରେ ରଙ୍ଗ ଆଣି ସଂଖ୍ୟା ଗଠନ କରିବେ। ବୋଧରେ ସ୍ଥାନୀୟ ପଟିରେ ସଂଖ୍ୟା ଗୁଡ଼ିକ ଦେଖାଇ ସଂଖ୍ୟା ଗଠନ କରିବା। ଦେଖନ୍ତୁ, ନୀଳ ଗେଟି 10 ଅଙ୍କର 5ଟି ଆଣିଲେ ଏବଂ 1 ଅଙ୍କ 3ଟି, 53 ହେଲା। ସେହିଭଳି ପ୍ରୟୋଗ ରହିଛି ଆପଣଙ୍କର 53 ବା 45ର ଏକ ଚିତ୍ର ଅଙ୍କନ କର। ପ୍ରସାର ରହିଛି, ଘରେ ନିଜ ନିଜ ଖାତାରେ ଆପଣଙ୍କର 10 1 ଦେଖାଇ ଆଣ। ସେହିଭଳି ସାମଗ୍ରୀ ରହିଛି ଜିକେ ବ୍ଲକ୍, ସ୍ଥାନୀୟ ପଟି, ଗଣିତ ବହି ଇତ୍ୟାଦି। ସେହିଭଳି ବୁଧବାର ଦେଖନ୍ତୁ, ଗଣିତ ରହିଛି 6 ବାଇ 10। ଆପଣ ଘୂର୍ଣ୍ଣନରୁ କୋଣ ଜାଣିବା, କୋଣର ପ୍ରକାରଭେଦ, ବିଭିନ୍ନ କୋଣ କେଉଁଠି ଶିକ୍ଷାର୍ଥୀ ଦେଖିଛନ୍ତି କହିବେ। ଦେଖନ୍ତୁ, ଅଧିତିରେ ରହିଛି ବିଭିନ୍ନ କୋଣ କେଉଁଠି ଶିକ୍ଷାର୍ଥୀ ଦେଖିଛ, ସେମାନେ କହିବେ। କୋଣଟିକୁ ନାମ ଦେଖି ନାମକରଣ କରିବେ। ସେହିଭଳି ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳକୋଣ ଗୁଡ଼ିକ ଅଲଗା ଅଲଗା ଚିହ୍ନେଇବେ। ସେହିଭଳି ରହିଛି 1 ବାଇ 4 ଅଂଶ କି କୋଣ ହେବ, 2 ବାଇ 4 କି କୋଣ ହେବ, ଗୁଡ଼ିକ ଲେଖିବେ। ସେହିଭଳି ପ୍ରତିକୋଣ ଡ୍ରଇଂ ସିଟ୍ରେ କରି ଆଣିବା ପାଇଁ ପ୍ରସାରରେ ରହିଛି। ସେହିଭଳି ସାମଗ୍ରୀ ରହିଛି ପ୍ରୋଟ୍ରାକ୍ଟର, ଜ୍ୟାମିତି ବାକ୍ସ ଓ ଗଣିତ ବହି। ସେହିଭଳି ଚତୁର୍ଥ ଦେଖନ୍ତୁ, ପରିବେଶ 2 ବାଇ 10, ଏକ ଐତିହାସିକ ଯାତ୍ରା, ପ୍ରକୃତିକୁ ଚିହ୍ନିବା। ଦେଖନ୍ତୁ, ଏଥିରେ ଆପଣ ଛାତ୍ରମାନଙ୍କୁ ମ୍ୟାପ୍ ଦେଖାଇ ପଞ୍ଚମଢ଼ି ଦେଖାଇବା। ସେହିଭଳି ଅଧିତିରେ କ'ଣ ରହିଛି, ଚାଲନ୍ତୁ ଜାଣିବା। ଅଧିତିରେ ଛାତ୍ରମାନଙ୍କୁ ମ୍ୟାପ୍ ଦେଖାଇ ପଞ୍ଚମଢ଼ି ଦେଖାଇବା। ଆଭା ବା ପଞ୍ଚମଢ଼ିକୁ ସ୍ୱାଗତ କଲେ, ସେ ଜଣେ ପ୍ରକୃତି ପ୍ରେମୀ କିପରି? ସେଭଳି ଜଙ୍ଗଲରେ କିଏ କିଏ ରୁହନ୍ତି, ଶିକ୍ଷାର୍ଥୀମାନେ କହିବେ। ପଞ୍ଚମଢ଼ି କେଉଁଠାରେ ଅଛି, ଚିଡ଼ିଆଖାନା ପିଲାମାନେ କହିବେ। ସେହିଭଳି ଚିଡ଼ିଆଖାନାର ସାବଧାନତା ଖାତାରେ ପିଲାମାନେ ଲେଖି ଆଣିବା ପାଇଁ ପ୍ରସାରରେ କହିବା। ସେହିଭଳି ପାଠ୍ୟପୁସ୍ତକ, ଭାରତ ମ୍ୟାପ୍ ଓ ଚିଡ଼ିଆଖାନା ଚିତ୍ର ସବୁଗୁଡ଼ିକ ସାମଗ୍ରୀରେ ନେବା। ସେହିଭଳି ପଞ୍ଚମ ପରିବେଶ ଦେଖନ୍ତୁ, 1 ବାଇ 10 ଆପଣଙ୍କର ରହିଛି ଖାଦ୍ୟର ରହସ୍ୟ ବିଷୟ ଏବଂ ଖାଦ୍ୟ ନଷ୍ଟ ହୁଏ କାହିଁକି ପ୍ରସଙ୍ଗ। ଶିକ୍ଷକ ଦେଖନ୍ତୁ, ଖାଦ୍ୟ ନଷ୍ଟ ହୁଏ କ'ଣ ପାଇଁ ବୋଲି ବୁଝାଇବେ। ପାଉରୁଟିରେ କାହିଁକି ଫିମ୍ପି ହୁଏ, ତାହା ବୁଝାଇବେ। ଅଣୁଜୀବ ଖାଦ୍ୟର ପ୍ରଭାବ ବିଷୟରେ ବୁଝାଇବେ। ଶୀଘ୍ର ଖାଦ୍ୟ ନଷ୍ଟ ହୁଏ, ତା'ର କାରଣ ଗୁଡ଼ିକ କହିବେ। ଖାଦ୍ୟ ନଷ୍ଟ ନ ହେବା କାରଣ ହେଉଛି ଆପଣଙ୍କର ଅଣୁଜୀବ। ତେଣୁ ଖାଦ୍ୟ, ପାଉରୁଟି ଓ ପାଠ୍ୟ ବହି ହେଉଛି ଶିକ୍ଷଣ ସାମଗ୍ରୀରେ ଆପଣମାନେ ନେବେ। ସେହିଭଳି ଚତୁର୍ଥ କଳା ଶିକ୍ଷା ଦେଖନ୍ତୁ, 1 ବାଇ 6 ଆପଣଙ୍କର ଜଳବୁନ୍ଦା, ତରଙ୍ଗ, ଲହରୀ ବିଷୟରେ ଜାଣିବା। ସେହିଭଳି ଶିକ୍ଷକ ପଚାରିବେ, ନଦୀ ପୋଖରୀ ପାଖରେ କିପରି ରହନ୍ତି, ସମସ୍ତଙ୍କର ଅନୁଭୂତି ଯେ ଢେଉ ଗୁଡ଼ିକ କିଭଳି ଆସେ, ଢେଉ ଚିତ୍ର ଦେଖି ବୁଝାଇବା। ଜଳବୁନ୍ଦାର ଲହରୀ କିଭଳି ଭାବରେ ହୁଏ, ତାହାର ଢାଞ୍ଚା ଗୁଡ଼ିକ ଅଙ୍କନ କରିବେ। ସେହିଭଳି ଖାତାରେ ଢେଉ, ଜଳବୁନ୍ଦା ତିଆରି କରି ଆଣିବାକୁ କହିବା। ଏଥିରେ ରଙ୍ଗ, ପେନସିଲ୍, କାଗଜ ଇତ୍ୟାଦି ଶିକ୍ଷଣ ସାମଗ୍ରୀ ଆବଶ୍ୟକ ହେବ। ସେହିଭଳି ପଞ୍ଚମ କଳା ଶିକ୍ଷା ଦେଖନ୍ତୁ, 14 କଳ୍ପନାର ଚିତ୍ର, ଗୋଟିଏ ଦିନକୁ ମନେ ପକାଇ ଚିତ୍ର କରିବା। ସ୍କୁଲ ଯିବା ଚିତ୍ର, ବ୍ୟାଗ ଧରି ପିଲାମାନେ ବିଦ୍ୟାଳୟକୁ ଯିବା ଚିତ୍ର ପିଲାମାନେ ଅନୁସରଣ କରିକି ତାକୁ କରିବା। ଏଥିରେ ବୋଧ କରିବେ ପିଲାମାନେ ଯେ ବାଳକ ବାଳିକା କିଭଳି ଭାବରେ ସ୍କୁଲ ଯାଉଛନ୍ତି, ତାର ଚିତ୍ର କରିବେ। ସେହିଭଳି ସମ୍ମୁଖ ପୃଷ୍ଠଭାଗ ଖାତାରେ ଚିତ୍ର କରିବେ। ସେହିଭଳି ପ୍ରସାର ଖାତାରେ ଚିତ୍ର କରି ଦେଖାଅ। ସାମଗ୍ରୀ ହେଉଛି ଚିତ୍ର ସାମଗ୍ରୀ, ଚିତ୍ର ବହି ଇତ୍ୟାଦି। ସେହିଭଳି ଦେଖନ୍ତୁ, ପଞ୍ଚମ ସାହିତ୍ୟ ରହିଛି ଯେଥାଏ ଉପକାରେ ପର ଉପକାରେ, 10 ବାଇ 10 ଚିତ୍ର ପ୍ରହେଳି ଏଥିରେ ଅଛି, ଗୋଲକ ଧନ୍ଦା ଅଛି। କାହାଣୀ ନାଟ୍ୟ କରିବେ ପିଲାମାନେ, ତାପରେ ସେମାନେ ଚିତ୍ରକୁ ଯୋଡ଼ିବେ, ଚିତ୍ର ସାଥିରେ କଥାକୁ ଯୋଡ଼ିବେ। ସେହିଭଳି ଅଭ୍ୟାସରେ ପ୍ରହେଳି ଶୁଣିବେ, ବୁଝିବେ ଏବଂ ଗଛରେ ରହି ରାବର ରଙ୍ଗ ମୋ କଳା, ଏଇଭଳି ପ୍ରହେଳି ଗୁଡ଼ିକ ସେ କରିବେ। ଗୋଲକ ଧନ୍ଦା ମଧ୍ୟ ଲେଖି ଆଣିବେ। ସେହିଭଳି ପ୍ରହେଳି, ଗୋଲକ ଧନ୍ଦା କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ରହିଛି ଶିକ୍ଷଣ ସାମଗ୍ରୀ। ସେହିଭଳି ଚତୁର୍ଥ ଭାଷା ଜୟୀ ରାଜଗୁରୁଙ୍କୁ 10 ବାଇ 10 ପିରିୟଡ଼, ଚିନ୍ତା କରି ଲେଖିବା, ଲିଖନ ବୁଝାଅ। ସେହିଭଳି ପ୍ରଶ୍ନ ଶିକ୍ଷକ ପଚାରିବେ, କିଏ କାହାକୁ କହିଛନ୍ତି ଗୁଡ଼ିକ ବାକ୍ୟ ଗୁଡ଼ିକ। ସେହିଭଳି ଓଡ଼ିଶାର ଚାରିଜଣ ସ୍ୱାଧୀନ ସଂଗ୍ରାମୀଙ୍କର ନାମ ଲେଖିବା ପାଇଁ ପିଲାମାନଙ୍କୁ ବୋଧରେ କହିବା। ଅଧୀତିରେ ଶିକ୍ଷକ ପ୍ରଶ୍ନ ପଚାରିବେ, କିଏ କାହାକୁ କହିଛନ୍ତି, ବାକ୍ୟ ଗୁଡ଼ିକ ପଢ଼ିବେ ଓ ଶୁଣିବେ, କିଏ କହିଛନ୍ତି ତା'ର ଉତ୍ତର ଦେବେ। ସେହିଭଳି ଓଡ଼ିଶାର ଚାରିଜଣ ସ୍ୱାଧୀନ ସଂଗ୍ରାମୀଙ୍କ ନାମ ଲେଖିବା ପାଇଁ ବୋଧରେ ପିଲାମାନଙ୍କୁ କହିବା। ସେହିଭଳି ସରଳ ଭାବରେ ବୁଝାଅ ଅଭ୍ୟାସ, ମନରୁ ପାଞ୍ଚ ଧାଡ଼ି ଅଭ୍ୟାସ ବୁଝାଅ ବୋଲି ପିଲାମାନଙ୍କୁ କହିବା। ସେହିଭଳି ଜୟୀରାଜଗୁରୁଙ୍କ ବିଷୟରେ ମନରୁ ପାଞ୍ଚ ଧାଡ଼ି ଲେଖି ଆଣ ପ୍ରୟୋଗରେ ପଚାରିବା। ସେହିଭଳି ଜୟୀରାଜଗୁରୁ ଚିତ୍ର କରି ଆଣିବାକୁ ପ୍ରସାରରେ କହିବା। ସେହିଭଳି ଆମର ପାଠ୍ୟପୁସ୍ତକ ଚିତ୍ରଫର୍ଦ୍ଦ ଗୁଡ଼ିକ ଶିକ୍ଷଣ ସାମଗ୍ରୀରେ ଆବଶ୍ୟକ ହୋଇଥାଏ। ଏହିଭଳି ପ୍ରତ୍ୟେକ ଦିନ ଆପଣ ଆମ ଚ୍ୟାନେଲରେ ପ୍ରତ୍ୟେକ ଦିନ ପାଠ୍ୟ ଟୀକା, ପାଠ୍ୟ ଯୋଜନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତେଣୁ ଆମେ ପୂର୍ବ ଦିନର ପାଠ ଟୀକାଟି ପ୍ରସ୍ତୁତ କରୁଛୁ ଆପଣମାନଙ୍କର ଆଗାମୀ ଦିନ ପାଇଁ। ତେଣୁକରି ଆପଣମାନେ ପ୍ରଥମେ ଏହି ପାଠ୍ୟ ଟୀକା ପାଇବେ। ତେଣୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।